तो जय जगन्नाथ भाई मैंने मुझे आपंकर मिश्र तन्मय। तो आज हूँ 30 नवेम्बर। तो आम गो सेवा संघर किसी पिला माने मिसिकी आम आज गोमाता मान को किसी खाइबा पीवा व्यवस्था सब करछु। रेडियम बेल्ट बंधा जीव। तो चलून देखा रेडियम बेल्ट आ खाइबा पीवा सब व्यवस्था है कि नहीं। तो भाई मैंने देखु खाଇବା रेडी। तो ये खाई टेस्ट कर समस्ते टेस्ट करेंगे केमती कौन देखो खाଇବା पूरा रेडी। तो देखो समस्त टेस्ट कर खाଇବା केमती कौन
ତମକୁ ଆଗୁଆ ନିମନ୍ତ୍ରଣ ଦିଆ। ନିଅ ଭାଇ ନିଅ ତ ଦେଖନ୍ତୁ କେମିତି ଖିଆ ଚାଲିଛି ସବୁ। ହ୍ୟାଲୋ ଦେଖନ୍ତୁ ଇଏ ଲେଜର୍ସ ରେ ଜିନିଷ ଆଣିଛନ୍ତି। ଲୋଭ ତ ନାହିଁ। ଦେଖନ୍ତୁ ପିଲାମାନେ ସବୁ କ'ଣ ହଉଛନ୍ତି, ଖାଉଛନ୍ତି, ଟେଷ୍ଟ କରୁଛନ୍ତି। ଆରେ ବା କହୁନଥିଲି ତୁ ଖା ଖା ଏଟା କୁକି ଦଉନ। ଆମେ ଜାଣିଛୁ ଦଉନୁ ନା ତ ଭାଇମାନେ ଏକା ସହିତ ଯାଇ ହେବନି, ତ ଆମେ ଅଲଗା ଅଲଗା କରିଦେଉଛୁ, ଡିଭାଇଡ଼ କରିଦେଇକି ନେଇଯିବୁ। ସେ ବି ଥଣ୍ଡା ବି ହେଇଗଲେ ଗୋମାତା ମାନେ ଖାଇବାକୁ ତାଙ୍କୁ ସୁବିଧା ହେବ ଆଉ। ବାହାରକୁ ଆସିଗଲା ସବୁ ଖାଦ୍ୟ, ଦେଖନ୍ତୁ ସବୁ ବାହାରକୁ ଆସିଗଲା। ତ ଭାଇମାନେ ଦେଖନ୍ତୁ ଖାଦ୍ୟ ପୁରା ଯାଉଛି ବାହାରକୁ, ଏବେ ଗୋମାତାମାନଙ୍କୁ ଦିଆହେବ। ଦେଖନ୍ତୁ ଖାଦ୍ୟ ସବୁ ଆସିଗଲା, ରେଡି ହେଇଗଲା, ତ ଆମେ ଯିବୁ ଏବେ ଦେବାକୁ। ଆମେ ବାହାରି ଗଲୁ ଏବେ ବେଲ୍ଟ ଧରିକି। ତ ସମସ୍ତେ ଖାଦ୍ୟ ସେଠି ହେଇଗଲା, ରେଡି ହେଇଗଲା ସବୁ ଖାଇବା। ଆମେ ବେଲ୍ଟ ଧରିକି ଚାଲିଲୁ ଏବେ। ପଛପଟୁ ଗାଈ ଆଇଲା।
ଦିଆଇନି ଦେ ସବୁଠୁ କାନ ବେଲ୍ଟ ବସିବ ମୋ ପାଖରେ ବେଲ୍ଟ ନାହିଁ ଆଉ ଆଣେ ଯା ନେଇକି ଆସିବୁ ଯା। ତ ଭାଇ ମାନେ ଆମେ ଏବେ ଆସିକି ପହଞ୍ଚିଗଲୁ ମଙ୍ଗଳାବାଟ ରୋଡ଼ରେ। ତ ଦେଖନ୍ତୁ ବହୁତ ଗାଈ ଶୋଇଛନ୍ତି। ତ ବେଲ୍ଟ ବି ଆମ ଅଛି ଆମ ପାଖରେ। ତ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି। ମାନେ ଆଜି ଥିଲା ସର୍ବଜିତର ଜନ୍ମଦିନ। ତ ସେ କିଛି କ'ଣ କହିବାକୁ ଚାହୁଁଛି? ଦେଖନ୍ତୁ ଭାଇ ମାନେ ଆମର ଇଂଲିଶ କଲଚରକୁ ଛାଡ଼ିକି ଆମର କେକ୍ କାଟିବା ସେ ସବୁ ଛାଡ଼ିକି ଆମ ଗୋମାତାଙ୍କ ଯୋଗୁଁ ଆମ ରାଜ୍ୟର ଉନ୍ନତି ହେଉଛି ବୋଲି ଆମେ ସବୁଠାରୁ ଜାଣୁଛେ। ତେଣୁ ଆମେ ଗୋମାତାଙ୍କୁ ସାହାଯ୍ୟ କରିବା ଏବଂ ଗୋମାନଙ୍କୁ ଖାଦ୍ୟ ପ୍ରଦାନ କରିବା। ଏବଂ ପ୍ରବଳ ମାତ୍ରାରେ ଗୋମାନଙ୍କର ଆକ୍ସିଡେଣ୍ଟ ହେଉଛି NHରେ ଦେଖନ୍ତୁ ଆପଣ ନ୍ୟାସନାଲ ହାଇୱେରେ। ତାପରେ ରାସ୍ତାଘାଟରେ ଦେଖନ୍ତୁ ସବୁଠାରେ ଗୋମାତାଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ଆମର ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣ ଜନ୍ମଦିନ ହେଉଛି ଆପଣଙ୍କର ଅଲଗା କ୍ଷେତ୍ରରେ ଆପଣ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, ସେ କ୍ଷେତ୍ରରେ ନ କରିକି ଆପଣ ଏପରି କରିକି ଗୋମାତାମାନଙ୍କୁ ସୁରକ୍ଷା କରନ୍ତୁ, ଆମର ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରନ୍ତୁ, ଯାହାଦ୍ୱାରା ଆମ ଦେଶ ଆସ୍ତେ ଆସ୍ତେ ଉନ୍ନତି ହେବ। ଜୟ ଜଗନ୍ନାଥ। ଏତିକି ଥିଲା ମେସେଜ। ତ ଭାଇମାନେ ମୁଁ ରହୁଛି ଏବେ। ତ ଭାଇମାନେ ଏବେ ସରିଗଲା। ତ ବାସନ ମଜା ଚାଲିଛି ଏବେ। ତ ଆମେ ପୁଣି ଆପଣମାନଙ୍କ ସହାୟତା ମିଳିଲେ ତ ନେକ୍ସଟ ଥର ଆଉ ଗୋଟେ ରୋଷେଇ ହେବ। ଆଉ ଗୋସେବା ମାନେ ଗୋମାତା ମାନେ ଖାଇବେ। ଆମ ଗୋସେବା ସଂଘ ସେ ସବୁ କରିବ। ତ ଏବେ ସବୁ ସରିଗଲା। ତ ବାସନ ମଜାମଜି ଚାଲିଛି। ଆମର ମାଜୁଛି ସୁବ୍ରତ ଦାସ, ଇଏ ହେଉଛନ୍ତି ଚନ୍ଦନ, ଇଏ ହେଉଛନ୍ତି କାର୍ତ୍ତିକ, ଆଉ ସିଏ ହେଉଛନ୍ତି ସର୍ବଜିତ ସାହୁ, ଯାହାର ଆଜି ଜନ୍ମଦିନ।